ଭିଡ଼ିଓଟିରେ ମୁଁ ସମସ୍ତ ଭାରତୀୟମାନଙ୍କୁ ଅନୁରୋଧ କରୁଛି କି ସେମାନେ ସ୍ୱଦେଶୀ ଦ୍ରବ୍ୟକୁ ବ୍ୟବହାର କରନ୍ତୁ, ବିଦେଶୀ ଦ୍ରବ୍ୟକୁ ବର୍ଜନ କରନ୍ତୁ। କାରଣ ଆପଣ ଦେଖୁଛନ୍ତି ବର୍ତ୍ତମାନ କିଭଳି ଭାବରେ ଆମେରିକା ଭଳି କେତେ ଗୁଡ଼ିଏ ଦେଶ ଭାରତ ଉପରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଚାପ ପ୍ରୟୋଗ କରିବାକୁ ପଛଉନାହାନ୍ତି। କାରଣ ସେମାନେ ଚାହୁଁଛନ୍ତି ଯେ କିଭଳି ଭାବରେ ଭାରତ ଅର୍ଥନୀତି ଦୁର୍ବଳ ହେଇଯାଉ, କାରଣ ଭାରତ ବର୍ତ୍ତମାନ ବିଶ୍ୱରେ ଚତୁର୍ଥ ସର୍ବବୃହତ ଅର୍ଥନୀତି। ତେଣୁକରି ଆଗାମୀ କିଛି ବର୍ଷ ଭିତରେ ଯାହା ଆକଳନ କରାଯାଉଛି ଯେ ଭାରତ ବିଶ୍ୱରେ ନିଶ୍ଚିନ୍ତ ଭାବରେ 2038 ସୁଦ୍ଧା 2 ନମ୍ବର ଅର୍ଥନୀତି ହେଇପାରିବ। ମାତ୍ର ଏଇ ଯେଉଁ ଆମର ଆକଳନ ରହିଛି, ସେଇ ଆକଳନକୁ ଭଣ୍ଡୁର କରିବା ପାଇଁକି ଆମେରିକା ଭଳି କେତେ ଗୁଡ଼ିଏ ପାଶ୍ଚାତ୍ୟ ଦେଶ ଏବଂ ୟୁରୋପ କଣ୍ଟ୍ରିର ଦେଶ ଗୁଡ଼ାକ ଚାହୁଁନାହାନ୍ତି, ଯାହାଫଳରେ କି ସେମାନେ ବିଭିନ୍ନ ପ୍ରକାର କୂଟନୈତିକ ସ୍ତରରେ ବିଭିନ୍ନ ପ୍ରକାର ଚାପ ପ୍ରୟୋଗ କରୁଛନ୍ତି ଏବଂ ଅନାବଶ୍ୟକ ଭାବରେ ତାରିଫ ଲଗାଉଛନ୍ତି, ଯାହାଦ୍ୱାରା କି ଭାରତର ଅର୍ଥନୀତି ଉପରେ ଏହା ବହୁତ ବଡ଼ ପ୍ରଭାବ ପଡ଼ୁଛି ଏବଂ ଆମର ଅର୍ଥନୀତି ମଧ୍ୟ ଦୁର୍ବଳ ହେବା ପାଇଁକି ବେଶୀ ସମୟ ଲାଗିବନି। ତେଣୁକରି ଆମେ ଭାରତୀୟମାନେ ଯଦି 145 କୋଟି ଭାରତୀୟ ଯଦି ଆମେ ନିଜେ ଆମ ଦେଶର ଉତ୍ପାଦନ ହେଉଥିବା ସମଗ୍ର ସମସ୍ତ ସାମଗ୍ରୀକୁ ବ୍ୟବହାର କରିବା, ତାହେଲେ ନିଶ୍ଚିତ ଭାବରେ ଆମ ଅର୍ଥନୀତି ସୁଦୃଢ଼ ହେବ ଏବଂ ଯେଉଁ ଦେଶର ସାମଗ୍ରୀ ଆମେ ବର୍ଜନ କରିବା, ସେ ଦେଶର ଅର୍ଥନୀତି ଉପରେ ଏହାର ବହୁତ ବଡ଼ ପ୍ରଭାବ ପଡ଼ିବ ଏବଂ ସେ ଦେଶର ଅର୍ଥନୀତି ମଧ୍ୟ ଦୁର୍ବଳ ହେଇଯିବ। ତେଣୁକରି ଆପଣମାନଙ୍କୁ ଅନୁରୋଧ, ଆପଣମାନେ ନିଶ୍ଚିତ ଭାବରେ ପ୍ରତିଜ୍ଞା କରନ୍ତୁ, ସ୍ୱଦେଶୀ ଦ୍ରବ୍ୟ ବ୍ୟବହାର କରନ୍ତୁ, ବିଦେଶୀ ଦ୍ରବ୍ୟକୁ ବର୍ଜନ